तो बुझुनु कहीं ना तो रतन भाईर मन बोली किछि ना इच्छा बोली किछि ना से मर्दराज परिवार रे मुंड पिटेला परे ए सब मु भूली जाईछि तू एक काम कर रानी तू मते भूली जा कौन रतन भाई रानी तो ते भूले छी बोले छी बतते नहीं मु परिबिनी वो तो भूमि तबे ना मु गोटे मौत न मुझे परिबिनी रानी फुलटू भौर कोन अलग हेई पारे सागर ठू ढेउ कोन अलग हेई पारे तू किंदी भाबिलु मु तोठू अलग हेई जिबी जा ढोल शब्द न सुनले मते पागली पइले जा को दिने न देखिले ओदे सब रंग फिका पइले कि मो फुल तक पड़छिबे एरो न भाई जदी तो मते भूले जिबु ना ताले ता पर दिन अब गां मुनरा बर कछे ओ सब जरूरत हो रानी ए रानी सतरे तू मते एते भलो पाऊ तू कोन जानि लोकी तू तो किसे भलो पाए कोन करबी कहिलु मु कोन तते खुशी रे रखी पारिबी खुशी हमें वो खुशी पर आउछु तू तते पखरी पाइले ना मोते सिमती लागे संसारर सब खुशी वो हाथ मुठारे पाई जाउछ तेरो तो भाई तू मते कथा दे तो अधा रास्ता रे मते छाड़ चले छी तो कथा देली सारा जीवन तो छाई हेई रहिबी रतन भाई रानी Oh,
ମଙ୍ଗଳ ବାଜା ବଜାଇବା ଜାଗାରେ ବେତାଳ ବାଜା ବଜାଉଛୁ କରିବେ ନାଇଁ ବାବୁ ମନଟା ଟିକେ ଭଲ ନାହିଁ ତ ସେଥିପାଇଁ ବେତାଳ ହେଇଗଲା। ଆରେ କୀର୍ତ୍ତ ଦାସଙ୍କର ମନ ବୋଲି କିଛି ନଥାଏ ଏ କଥା କଣ ତୁ ଜାଣିନୁ? ଆଉ ଶୁଣ ୟା ପରଠୁ ଯଦି ଦେଖିବି ତୁ ବେତାଳ ବାଜା ବଜାଉଛୁ ତାହେଲେ ଘରୁ ତଣ୍ଟିଆ ମାଟି କାଢିଦେବି। ଆଉ ମନିଲ ମୁଁ ବାବୁଲ ବୋତର ଏତିକି ଚାଲେ ଆଜି ମୋ ମଝିଆ ଭାଇର ବାହାଘରରେ ଖୁସି ମଜା କରିବା ବଦଳରେ ମୁଁ ଢୋଲିଆ ହେଇ ଢୋଲି ବଜାଉଛି। ଆମ ଭାଇ ମତେ ଦେଖି ଅଚିହ୍ନା ବାରୁଛି। ନାଇଁ ଆଜି ମୋ ଭାଇର ବାହାଘର ତାର ମଙ୍ଗଳ ମନାସି ମୁଁ ଆଜି ମଙ୍ଗଳ ବାଦ୍ୟ ବଜାଇବି। ହଁ ହଁ ମଙ୍ଗଳ ବାଦ୍ୟ। ଭାଇ ହ୍ୟାଲୋ ସୋନି ତୁ ଏଠି? ଏ ସାନ ଭାଇ ଘରେ ଆଉ ମନ ଲାଗିଲାନି। ମଝିଆ ଭାଇର ବରବର୍ଷ ଦେଖିବା ପାଇଁ ଭାରି ଇଚ୍ଛା ହେଲା ସେଇଥିପାଇଁ ଭାଇ ଭାଉଜକୁ ଲୁଚିକି ପଳେଇ ଆସିଲି। ହ୍ୟାଲୋ ଏ ହୁଣ୍ଡି ତୁ କଣ ଜାଣିନୁ ଏଇଟା ରାଜା ଘର ବାହାଘର ଏଠିକି ଆମ ପରି ଛୋଟ ଲୋକ ଆସିବା ମନା। ଶୁଣ ଯଦି ଆସିଛୁ ଶୀଘ୍ର ଚାଲିଯିବୁ। ନାଇଁ ନାଇଁ ଭାଇ କେହି ଦେଖିବେନି ମୁଁ ସେଇ କଣରେ ଲୁଚି ଲୁଚିକି ଦେଖିଦେଇ ଭାଇର ବାହାଘର ପଳେଇବି। ଠିକ ଅଛି ଜଲ୍ଦି ପଳେଇବୁ। ହଉ ଆସୁଛି। ଈଶ୍ୱର ତୋର କି ବିଚାର ଆଜି ମୋ ଭାଇର ବାହାଘର ମୁଁ ଢୋଲିଆ ହେଇକି ଢୋଲ ବଜାଉଛି ଆଉ ମୋ ସୋନି ଲୁଚି ଲୁଚି ଭାଇର ବାହାଘର ଦେଖୁଛି। ଆଉ ମୋ ଭାଇ ଭାଉଜ ହେ ଭଗବାନ ନାଇଁ ଆଜି ମୋ ଭାଇର ବାହାଘର ତାର ମଙ୍ଗଳ ମନାସି ତା ପାଇଁ ମଙ୍ଗଳ ବାଦ୍ୟ ବଜାଇବି। ମଙ୍ଗଳ ବାଦ୍ୟ রাজা ঘর বাহাঘর ଆଉ ସେଇ ବାହାଘରେ ମୋର ବେଶ ସାଜିଛି ବିନୁ ଢୋଲିଆର ଭାଇ। କେତେ ଖୁସି ଲାଗୁଛି ଆଜି କେତେ ଖୁସି ଲାଗୁଛି ଆଜି ମୋ ଭାଇର ବାହାଘର। ହେଲେ ସେଇ ବାହାଘରରେ ଖୁସି ହେବା ବଦଳରେ ଆଜି ଆଜି ଆନନ୍ଦର ଅଶ୍ରୁ ଲୋପ ହୋଇଯାଉଛି। ଆରେ ଗଲା କି ଜାଣି ସେ ସାରିଆ ତାର ଏପର୍ଯ୍ୟନ୍ତ ମଧ୍ୟ ଦେଖା ନାହିଁ। ଏ ସୋନିଟା ସେ ଗହଳି ଭିତରେ ହଜି ଯାଇଛି। ଆଲୋ ସାରିଆ ତାକୁ କହିଲି ଆଲୋ ଲୋକ ଗହଳି ହେଇଥିବେ ତୁ ମୋ ପଛ ପଛେ ଆସୁଥିବୁ। ହେଲେ ସିଏ କଣ ମାନିଲା ସେଇ ଲୋକ ଗହଳି ଭିତରେ ହଜି ଯାଇଛି। ନେଲ ସକାଳ ପରୁ କିଛି ଖାଇନ ମୁଁ ତମ ପାଇଁ ଖାଇବାକୁ ଆଣିଛି ନେଲ ଖାଇଦିଅ। ଆଲୋ ଖାଇବା ଆଣିଛୁ? ଏଇ ଖାଇବା ତୁ କୋଉଠୁ ଆଣିଲୁ? ତୁ ତ ସେଇ ଲୋକଙ୍କ ଗହଳି ଭିତରେ ଯାଇକି ବସି ଧରିକି ପଳେଇ ଆସିଥିବୁ। ଓହୋ ତୁମେ ବୁଝୁନ କାହିଁକି ଏଇଟା ବାହାଘର ଭୋଜିଟି ଜାଣିଛ ଏଇଟା ପୁରା ଆମ ମଝିଆ ପୁଅ ବାହାଘର ଭୋଜି। ନିଅ ଖାଇଦିଅ। କଥା କଣ ବାହାଘର ଭୋଜିରେ କେତେ ଲୋକ ଖାଉଛନ୍ତି ଜାଣିଛ କେତେ ରକମର ଖାଇବା ହେଇଛି। ଏଇ ଦେଖୁନ କୁକୁଡ଼ା ମାଉଁସ
ଛେଳି ମାଉସ ଛତୁ ତରକାରୀ ଆଉ ଛେନା ଝିଲି କେତେ ଖବର ଖାଇବା ହେଇଛି ନିଅ ଆମେ ଖାଇଦିଅ ଆଲୋ ଏ ସାରିଆ ଏଇ ଲୋକମାନଙ୍କ ଭିତରେ ତତେ କେହି ହେଲେ ଦେଖି ନାହାନ୍ତି ତ ତୁ ତ ସେଇ ଲୋକମାନଙ୍କ ଭିତରେ ଯାଇକି ଲୁଚିକି ଧରିକି ପଳେଇ ଆସିଥିବୁ ଆଉ ନାଇଁ ବା ମୁଁ କାହିଁକି ଲୁଚିକି ଯିବି କଥା କଣ କି ମୁଁ ସେଇଠି ଠିଆ ହେଇଥିଲି ଆମ ଛାନୁଆର ନଜର ପୁରା ମୋ ଉପରେ ପଡିଗଲା ମୋ ଉପରେ ପଡିଗଲା ବୋଲି ସାଙ୍ଗେ ସାଙ୍ଗେ ମୋ ପାଖକୁ ଧାଇଁ ଆସିଲା ମତେ କଣ କହିଲେ ଜାଣିଛ କହିଲା ଭାଉଜ ବୋଉ ତମେ ଏଠିକି ଆସିଛ ମୁଁ କହିଲି ହଁ ଆସିଛି ଆଉ କରୁଛ ନା ଖାଇଲୁଣୁ ମୁଁ କହିଲି ସକାଳ ପୁରା ଆସିକି ପୁରା ଲୁଚି ଲୁଚି ତ ବାହାଘର ଦେଖୁଛି ଆଉ ଖାଇଲି କେତେବେଳେ ଯେ ଜାଣିଛ ସେ ସାଙ୍ଗେ ସାଙ୍ଗେ କଣ କଲା ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକିଲା ଏଇ ଏଠିକି ଆସ ସେ ଲୋକଟା ବି ଚାଲି ଆସିଲା ମତେ କହିଲା ଇଏ ହଉଛି ମୋ ଭାଉଜ ବୋଉ ତାକୁ ଟିକେ ନେଇକି ଭଲ ଭାବରେ ପେଟ ପୁରା ଖାଇବାକୁ ଦବ ଜାଣିଛ ମୁଁ ଗଲି ପେଟ ପୁରା ଖାଇଲି ଦେଖୁନ ମୋ ପେଟରେ ପୁରା ଫୁଲ ହେଇଯାଇଛି ଆଉ ଖାଇସାରିବା ପରେ ମୁଁ ତମ ପାଇଁ ବି ଖାଇବାକୁ ଆଣିଛି ନିଅ ଆମେ ଖାଇଦିଅ ହଉ ଦେଲୁ ଦେଲୁ ମୁଁ ଆଗ ଖାଇଦେ ବସ ଆଲୋ ସାରିଆ ବୁଝିଲୁ ମୋ ସାନୁଟା ବହୁତ ଭଲ ପିଲା ଯେତେ ଯାହା ହେଲେ ବି ସେ ମୋରି ଭାଇଟି ଅନ୍ୟ ଭାଇମାନଙ୍କ ପରି ନୁହଁ ବା ତୁ ଦେଖିବୁନି ଦିନ ଆସିବ ସିଏ ମୋ ବାୟା ବସାକୁ ଫେରିଯିବ ମୁଁ ଆଗ ଖାଇଦିଏ ଖାଇଦିଅ ମନା କଲା ପରେ ବି ତମେ ଏଠି କଣ ପାଇଁ ଆସିଛ କଣ ଚାହୁଁଛ ତମେ ମାନେ ମୁଁ ଏଠି ବେଜିତ ହୁଏ ଲୋକ ମତେ ଘୃଣା କରନ୍ତୁ କାହିଁକି ପାଟି କରୁଛୁ କହିଲୁ ଟିକେ ରହିଥା ଭାଇ ସକାଳଠୁ କିଛି ବି ଏବେ ଖାଇନାହାନ୍ତି ଆଗ ଖାଇଦିଅନ୍ତୁ ତାପରେ ତମେ ଦି ଭାଇ ବସିକି କଥା ହବ ଆରେ ଖାଇବା ପାଇଁ ଯଦି ଏମିତି ମରି ଯାଉଥିଲ ତାହେଲେ ମତେ କହିଥାନ୍ତ ମୋ ଗାଡି କାଲେ ଫୋନ କରି ପଠେଇ ଦେଇଥାନ୍ତି ଛି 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 ଖାଇବା ପାଇଁ ଏମିତି ମରି ଯାଉଛ ମୋ ଇଚ୍ଛା ତମ ପାଇଁ ବଡ ହେଲାନି ଖାଇବା ଦେଖୁଛ ଖାଇବା ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲି ଯାଅ ନହେଲେ ଦରମାନଙ୍କୁ ଡାକିବି ତମକୁ ଗୋଳା ଧକ୍କା ଦେଇ ବାହାର କରିଦେବ ଆରେ ଏ ସାନୁ ଆରେ ତୁ ଏମିତି କଣ କହୁଛୁ ଓହୋ ତମେ କାହିଁକି ରାଗୁଛ କହିଲ କାହିଁକି ରାଗୁଛ ତମେ ତମେ ଟିକେ ଚୁପ ରହୁନ ଆରେ ସାନ ଆରେ ମୁଁ କଥା ଦଉଛି ଆମକୁ ଏଠି କେହି ଦେଖିବେନି ଆମେ ଏଠି ଚୁପଚାପ ଦେଖି ସବୁ ପଳେଇବୁ ଆଉ କେମିତି ଚିହ୍ନା ଯାଇଥାନ୍ତ ଲୋକଙ୍କ ଭିତରେ ପଶିକି ତାର ଖାଇବା ନେଇ ଆସିଲାଣି ଆଉ କେମିତି ଚିହ୍ନା ଯାଇଥାନ୍ତ ଭାବିଛ କଣ ତମକୁ କେହି ଦେଖିନଥିବେ ଆରେ ନାଇଁ ରେ ସାନୁ ଆରେ ମୁଁ ସେଠିକି ଯାଇନଥିଲି ଏଇ ତ ଭାଉଜ ବୋଉଟା ସେଠିକି ଯାଇ ମୋ ପାଇଁ ଖାଇବା ଆଣିଦେଇଥିଲା ମୁଁ ସକାଳୁ ଉପବାସ ଥିଲି ତ ସେଇଥିପାଇଁ ଭାଉଜ ତମେ ଆଜି ପ୍ରମାଣ କରିଦେଲ ଗୋଟେ ଭିକାରୀ ବ୍ୟକ୍ତି ଆଉ ଗୋଟେ ଭିକାରୀ ହେଇପାରେ ଆରେ ଏମିତି ବେଶଭୂଷା ନେଇ ଏ ଘର ଭିତରେ ପଶି ଖାଦ୍ୟ ଆଣିବାକୁ ତମକୁ ଟିକେ ଖରାପ ଲାଗିଲାନି ଭଗବାନ ତମକୁ ଯଦି ଧରି ନେଇଥାନ୍ତା ପଚାରିଥାନ୍ତା ତମେ ଝିଅ ପକ୍ଷ ନା ପୁଅ ପକ୍ଷ କଣ ଉତ୍ତର ଦେଇଥାନ୍ତ ତମେ ମୋ ନା କହିଦେଇଥାନ୍ତ ନା ଏ ଭଗବାନ ନା ମୁଁ ତମକୁ 5 ମିନିଟ ଟାଇମ ଦେଲି କେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲି ଯାଅ ଆଉ ଯଦି ନ ଯାଅ ଦରମାନଙ୍କୁ ଡାକି ମୋର ଧକ୍କା ଦେଇ ବାହାର କରିଦେବି ସାରିଆ ହ୍ୟାଲୋ ଏଇ ତୁ ମତେ ମିଛ କହିଲୁ ନା ତୁ ମତେ ମିଛ କହିଲୁ ନା କଥା କହ ସତ କହ ତୁ ସେଠିକି କାହିଁକି ଯାଇଥିଲୁ
କାହିଁକି ଯାଉଥିଲୁ ସେଠିକି? ତୁ କଣ ପାଇଁ ସେଠିକି ଯାଇଥିଲୁ? ବୋଲେ ଆଜି ମାରୁ ମାରୁ ମାରିଦେବି ତତେ। मुझे विश्वास करो वो सत्य पहुंचे वो एक खाएगा କୋଉଠୁ ଆଣିଛୁ କହ? ସତ କଥା କହ, କୋଉଠୁ ଆଣିଛୁ? କହନା ଆଜି ତତେ ମାରୁ ମାରୁ ମାରିଦେବି। वो एक खाएगा और ये मतरुआनी थी କେତେ ସମୟ ଅପେକ୍ଷା କଲି କେହି ଗଣ୍ଡେ ଖାଇବାକୁ ଡାକିଲେ ସକାଳୁ ମୋର କିଛି ଖାଇନଥିଲି ଆଉ ଭୋକ ବି ସମ୍ଭାଳି ପାରିଲି ଦେଖିଲି ଏ ଲୋକମାନେ ସବୁ ଖାଇ ଅଧା ଖାଦ୍ୟ ଫୋପାଡ଼ି ଦଉଛନ୍ତି ଭାବିଲି ଲୋକମାନେ ତ ଯେତିକି ଖାଉଛନ୍ତି ସେତିକି ଫୋପାଡୁଛନ୍ତି ଆଉ ଜଣକ ଖାଇବା ତ ଆମ 2 ଜଣଙ୍କ ପେଟ ପୁରିଯିବ ସେଥିପାଇଁ ସିଧା ଯାଇ ସେ ଅଳିଆ ଗଦରୁ ଦିଟା କଲିପତ୍ର ଉଠେଇ ଆଣିଲି ଗୋଟେ ମୁଁ ଖାଇଲି ଆଉ ଗୋଟେ ତମ ପାଇଁ ଆଣିଲି ହେଲୋ ଏ ସାରିଆ, ସେଇଥିପାଇଁ ତୋର ସଦା ଖାଲି ଗୋଟା ଶେଷରେ ତୁ ମତେ ପଇଠା ଖୁଆଇଦେଲୁ। ଏଇ ମଣିଷ ବଦଳି ଯାଆନ୍ତି ମୁଁ ଏକଥା ଜାଣିଥିଲି ହେଲେ ଏମିତି ଭାବରେ ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ କେବେ ଭାବିନଥିଲି ହେଲୋ ଏ ସାରିଆ, ଏଇ ଟୋକାକୁ ଯେତେବେଳେ କାନ୍ଧରେ ବସାଇ ମକର ମେଳା ଦେଖେଇବାକୁ ନଉଥିଲି ସେତେବେଳେ ସେ ମତେ କହୁଥିଲା ଭାଇ ଆଜି ତମେ ମତେ କାନ୍ଧରେ ବସାଇ ମକର ମେଳା ଦେଖେଇବାକୁ ନଉଛ ଆଉ ବଡ ହେଲେ ମୁଁ ତମକୁ ସାଙ୍ଗରେ ନେଇ ବୁଲେଇ ଆଉ ମୁଁ ସେତେବେଳେ କହୁଥିଲି ଏ ପାଗଳା ତୁ ମତେ କାନ୍ଧରେ ବସାଇ ନେବା ଦରକାର ନାହିଁ ଯଦି ପାରୁଛୁ ଏ ବଡ ଭାଇଟା ତୋର ଯେତେବେଳେ ମରିଯିବ ତୋ କାନ୍ଧରେ ମତେ ଏଇ ଗାଁ ବସାଣି ପର୍ଯ୍ୟନ୍ତ ବୋହି ନେଇଯିବ ମୁଁ ଯୋଉଦିନ ବାହା ହେଇ ପ୍ରଥମ କରି ତମ ଘରକୁ ଆସିଥିଲି ସେଇଦିନ ସିଏ ମତେ କଳି ଚାଲିଲା ମୁଁ ତାକୁ ଟିକେ ହାତ ଠାରି ଡାକିଦେଲି ମିଛ ସିଧା ମୋ ପାଖକୁ ଚାଲି ଆସିଲା ତାକୁ ମୁଁ କେତେ ଗେଲ କଲି ଆଉ ଏତେ ଗେଲ କଲା ପରେ ସିଏ ମତେ ପଚାରିଲା ତବେ ମୋର କଣ ହବ ମୁଁ ତାକୁ କହିଲି अरे भूत बहु है मेरे सगे खुशी है से मते कोठे बकेला कोठे बकेला से मते आओ ये बड़ भाईटा ता मझिया भाई को डाक्तर करबो बोले दिन राति बहर मूल लगे
ନିଜକୁ ସେ ବଳିଦାନ ଦେଇଦେଲା। ହେଲେ ଆଜି ସେଇ ସାଧୁଟା ସମସ୍ତଙ୍କୁ ଗୋଇଠା ମାରି ମର କରିଦେଲା। ଏତେ ପାଠ ପଢି ସେ ମଣିଷ ହେଲା, ତଥାପି ସେ ଭାଇ ଭାଉଜର ସ୍ନେହ ମମତାକୁ ବୁଝିପାରିଲାନି। କେବଳ ମୁଁ ସେଇ ଉପର ବାଲାକୁ ଦୋଷ ଦେଇ କହିବି, କହ ଦୈବ ଏତେ ଦୁଃଖ କାହିଁ ଦିଲୁ ଦୈବ। Love